ଏଥିରେ ବିଭିନ୍ନ ପ୍ରକାରର ଗୁଣ ବନାଉଛି ସେ ଗାଈମାନଙ୍କୁ ପାଳିବା ପାଇଁ ସେ ଗାଈମାନଙ୍କୁ ସେ ଜାଗାରେ ଖେଳେଇବ ଅର୍ ଗୋଟେ ସେ ସେକେଣ୍ଡ ହେଉଛି ସେ ହେଉଛି ମେନ୍ ଘର ସେ ଘରରେ ଫାଇନାଲ୍ ଡିସିସନ୍ କରିବେ ଗମାଙ୍ଗ ହଁ ଛୋଟ ଛୋଟ କ୍ରାଇମ୍ ହେଇଥିଲେ ଛୋଟ ପନିସମେଣ୍ଟ ଦିଆହେବ ଆଉ ଯଦି ବଡ଼ ଟାଇପ୍ ହେଇଥିବ ତାହେଲେ ବଡ଼ ପନିସମେଣ୍ଟ ଦିଆହେବ ଏତେ ହସ ନା ଭିଡ଼ିଓ ଆପଣମାନେ ଦେଖୁଥିବେ ବର୍ତ୍ତମାନ ଏଇଟା ଆମେ ବୁଲି ଆସୁଛୁ ଟ୍ରାଇବାଲ୍ ଏକ୍ଜିବିସନ୍ ଯେଉଁଟାକି କିଛି ଇନିସିଏଟିଭ୍ ନେଇଛି ଏଇଟା 7 ସ୍କୁଲ୍ ଅଛି ଯେଉଁଟାକି ବର୍ତ୍ତମାନ ପ୍ରତ୍ୟେକ 7 ଡିପାର୍ଟମେଣ୍ଟ ସେମାନେ ସେପାରେଟ୍ ତାଙ୍କର ଗୋଟେ ଥିପ୍ସ ନେଇକରି ତାଙ୍କେ ଚଲେଇଛନ୍ତି ଗୋଟେ ସୋ ମାନେ ତିଆରି କରି ସେମାନେ ଦେଖାଉଛନ୍ତି ବର୍ତ୍ତମାନ ଆମର ଏଇ 7 ସ୍କୁଲ୍ରୁ ପ୍ଲସ୍ ଟୁରୁ ପିଜି ପିଏଚ୍ଡି ଯାଏ ଦେଖି ଆସୁଛନ୍ତି ଆଉ ବର୍ତ୍ତମାନ ଆସନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଆମର ରହିଛି ଆମ ସୌରା କାଉନସିଲିଂର ଲାଞ୍ଜିଆ ସୌରା ଯେଉଁଟାକି ଭାଇ ଅଛନ୍ତି ବୁଝେଇବେ ଆଉ ତାଙ୍କର ଗୋଟେ କାଉନସିଲିଂ ଅଛି ତାଙ୍କର ସେପାରେଟ୍ ଯେମିତିକି ମାନେ ବୁଜୁର୍ଗ ଯେଉଁଟାକି ବୁଢ଼ା ଲୋକ ଇଏ ମାନେ ଯେଉଁମାନେ ସିନିୟର ଥାଆନ୍ତି ଗାଁ ଲୋକ ସେମାନେ ତାଙ୍କର ଲଡ଼୍ଟା ସେମାନଙ୍କୁ ସେମାନେ ଫଲୋ କରନ୍ତି ଗାଁ ଲୋକେ ଆଉ ବର୍ତ୍ତମାନ ଚିତ୍ର ମାଧ୍ୟମରେ ଆମର ଯେଉଁଟାକି କୋର୍ଟଟା ଏଇଟା ଆମର ଲାଞ୍ଜିଆ ସୌରା ସେମାନେ ଚିତ୍ର ମାଧ୍ୟମରେ ଆମକୁ ବୁଝେଇ ଦେଇଛେ ବର୍ତ୍ତମାନ ଦେଖିପାରୁଥିବେ ଏଠି ଏଇଟା ହେଉଛି ତା ବୋର୍ଡ଼ ଅଛି ଏଠି ଦେଖିବା ଏଇଟା ତାଙ୍କର ପାହାଡ଼ ସହିତ ଆଟାଚ୍ ଅଛି ତାଙ୍କ ଘର ଘର ସହିତ ଏମାନେ ହେଉଛନ୍ତି ମ୍ୟାନ୍ ହୋଲ୍ଡର ଯିଏକି ହେଡ଼୍ ମ୍ୟାନ୍ ଯେଉଁଟାକି ରୁଲ୍ ରେଗୁଲେସନ୍ ସେମାନେ ଚଲାଉଛନ୍ତି ଆଉ ତାଙ୍କ କଥା ମାନିବାକୁ ପଡ଼ୁଛି ଏମାନଙ୍କୁ ଆଉ ଏମାନେ ତାଙ୍କ କଥା ହିଁ ଚଲିଥାନ୍ତି ଯେଉଁଟାକି ଡିସିପ୍ଲିନ୍ ପିସ୍ଫୁଲି ଆଉ ବର୍ତ୍ତମାନ ଦେଖି ଆସନ୍ତି ଆପଣମାନେ ଦେଖୁଥିବେ ଏଇଟା ବଡ଼ ସବୁ ଏଇଟା ଆସିକି କିଛି ଜାଣୁଛନ୍ତି ଦେଖୁଛନ୍ତି ତାଙ୍କ ଘରକୁ ଯାଇକି କିଛି ଗୋଟେ ଦେଖିବେ ଜାଣିବେ ଶିଖିବେ ହେଲା ଏଇଟା ଶଗଡ଼ ଗାଡ଼ି ବଡ଼ ବଡ଼ ଧାନ ଏଇଟା ରଖାହେଇଛି ଆଉ ଏଇଟା ଧାନ ସହିତ ଏଇଟା ଯୋଉ ଖୁଣ୍ଟ ଅଛି ମଝିରେ ଏଥିପାଇଁ ଲଗା ହେଇଛି ଯୋଉଟାକି ବଳଦ ମାନେ ଏପଟ ସେପଟ ଦୌଡ଼ି ପଳେଇବେନି ଆଉ ବଳଦ ଦୁଇଟା ମାତ୍ର ଅଛି ଆଉ ଜଣେ ଲୋକ ଠେଙ୍ଗା ଧରିକି ଉପରେ ଅଛି ଏଇଟା ଗୋଟେ କଣ ଏଇଟା ଏଇଟା ନଡ଼ା ରଖାହଉଛି ନଡ଼ା ମାନେ ବର୍ଷ ବର୍ଷ ଧରି ରଖା ମାନେ ସିଷ୍ଟମେଟିକ ରଖା ହେଇପାରିବ ଆଚ୍ଛା ଆଚ୍ଛା ଆଉ ଯଦି ତାଙ୍କୁ କଣ ପଲିଥିନ ଦିଆ ହଉଛି ନା ଏମିତି ରଖାହେଇଛି ୟା ଉପରେ ଯଦି ବର୍ଷା ପାଣି ପଡିଲେ ପଚିବନି ଆଉ ଦେଖୁଥିବେ ଯୋଉଟା ଲିଖିତ ଆକାରରେ ବର୍ତ୍ତମାନ ଧରିଛି ବହୁ ବର୍ତ୍ତମାନ ଆଉ ଇଏ ଜଣେ ବି ଆର୍ଥୋପୋଲୋଜିଷ୍ଟ ସରି ମାରିଦେଲି ବର୍ତ୍ତମାନ ଭଉଣୀ ଅଛନ୍ତି ଭାଇ ଜଣେ ଅଛନ୍ତି ଯେ ବୁଝେଇବା ପାଇଁ ଆଚ୍ଛା ଯୋଉଟା ସ୍କ୍ରିପ୍ଟ ଚିତ୍ର ମାଧ୍ୟମରେ ଜଣେଇଛନ୍ତି ବର୍ତ୍ତମାନ ଭଉଣୀ ଜଣେ ବୁଝେଇବେ ଦେଖନ୍ତୁ କଣ କହୁଛନ୍ତି ଏଇଟା ଏହାକୁ ଲାଞ୍ଜିଆ ସରର ପେନାଲ୍ଟି ହେଲା ଆଚ୍ଛା ଯଦି କ୍ରାଇମ୍ ହେଲା କ୍ରିମିନାଲ୍ କ୍ରାଇମ୍ ହାତ ହାତ ଏଇଟା ହେଲା ଲାଞ୍ଜିଆ ସରର ପେନାଲ୍ଟି ଯଦି ଛୋଟ ବଡ଼ କ୍ରାଇମ୍ ହେଲା ଯଦି
ଛୋଟ କ୍ରାଇମ୍ ହେଇଥିବ ତାହେଲେ ପଇସା ପତ୍ର ମାଗୁଛନ୍ତି, ଆଉ ଯଦି ବଡ଼ କ୍ରାଇମ୍ ହେବ ତାହେଲେ ତାଙ୍କୁ ଛେଳି ମାଗିବେ କି ତାଙ୍କୁ ଯଦି ଦେଇ ନ ପାରିଲେ ତାହେଲେ ଗାଁରୁ ବିଦା ବି କରିପାରନ୍ତି, ଆଉ ଯଦି ବହିଷ୍କାର ଆଉ ଯଦି ଆଉ ଗୋଟେ ସେମିତି ଛୋଟ କ୍ରାଇମ୍ ହେଇଥିବ କିନ୍ତୁ ଆଉ ପଇସା ପତ୍ର ଦେବା ପାଇଁ ନାରାଜ ତାହେଲେ ତାଙ୍କୁ ଗଛରେ ବାନ୍ଧିକି ମାନେ ମାରନ୍ତି ବି। ଏଇଟା ଲାଙ୍ଗିଆସରର ପେନାଲ୍ଟି ମାନେ ପନିଶମେଣ୍ଟ। ହଁ ପନିଶମେଣ୍ଟ ପନିଶମେଣ୍ଟ ନାଇଁ କି ବହିଷ୍କାର କିମ୍ବା ପନିଶମେଣ୍ଟ ତାଙ୍କର ଗୋଟେ ରୁଲ୍ସ ଅଛି ଯୋଉଟା କି ରୁଲ୍ସ ବାହାରି ଗଲେ ସେମାନେ ସେଇଟା ଗୁଡାକ ଆପ୍ଲାଏ କରିବେ, ଲଡ଼ାକୁ ଏଭିଡେନ୍ସ କଲେ। ଆଚ୍ଛା ଠିକ୍ ଅଛି, ଥ୍ୟାଙ୍କ ୟୁ ସୌରା ବିଷୟରେ ଏତେ ଯାହା ଇନଫର୍ମେସନ୍ ଦେଇଥିବାରୁ ଧନ୍ୟବାଦ।